Hello friends, S S educational ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସୁରଭି କୁଇଜ୍ର ଆଉ ଏକ ଭିଡ଼ିଓ ଦେଖିବା। ପ୍ରଶ୍ନ 1, ଦ ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକଟି କିଏ ଲେଖିଥିଲେ? ଉତ୍ତର ଜବାହରଲାଲ ନେହେରୁ। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତର ପ୍ରଥମ ମହିଳା ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଉତ୍ତର ଲୀଲା ସେଠ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୁରୁ ଗୋପୀନାଥ କେଉଁ ଶାସ୍ତ୍ରୀୟ ନୃତ୍ୟ ସହ ସମ୍ପୃକ୍ତ? ଉତ୍ତର କଥକଳି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହର୍ଷଚରିତ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର ବାଣଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉତ୍ତର ରାମଚରିତ କିଏ ରଚନା କରିଛନ୍ତି? ଉତ୍ତର ଭବଭୂତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମ୍ବିଧାନର କେତେତମ ସଂଶୋଧନରେ ଓରିଆ ବଦଳରେ ଓଡ଼ିଆ ବ୍ୟବହାର ପାଇଁ ବ୍ୟବସ୍ଥା କରାଗଲା? ଉତ୍ତର 96ତମ ସମ୍ବିଧାନ ସଂଶୋଧନ 2011 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜନୀତି ବିଜ୍ଞାନର ଜନକ କିଏ? ଉତ୍ତର ଆରିଷ୍ଟୋଟଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରେଙ୍ଗମା କେଉଁ ରାଜ୍ୟର ଏକ ଲୋକନୃତ୍ୟ ଅଟେ? ଉତ୍ତର ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ସର୍ବପୁରାତନ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର ମୁଣ୍ଡେଶ୍ୱରୀ ମନ୍ଦିର ବିହାର ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର କିଏ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର ସୁବ୍ରମଣ୍ୟମ ଚନ୍ଦ୍ରଶେଖର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ପ୍ରଥମ ତୈଳ ଖଣି କେଉଁଠାରେ ଆବିଷ୍କୃତ ହୋଇଥିଲା? ଉତ୍ତର ଦିଗବୋଇ, ଆସାମ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର କେଉଁଠି ଅଧିକ ଝୋଟ ଉତ୍ପାଦନ ହୁଏ? ଉତ୍ତର ପଶ୍ଚିମବଙ୍ଗ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ମନୁଷ୍ୟକୃତ ହ୍ରଦର ନାମ କ'ଣ? ଉତ୍ତର ଗୋବିନ୍ଦ ବଲ୍ଲଭ ସାଗର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମଙ୍ଗଲ ପାଣ୍ଡେ କେବେ ଫାଶୀ ପାଇଥିଲେ? ଉତ୍ତର ଏପ୍ରିଲ 8, 1857 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତରେ ବର୍ତ୍ତମାନ କିଏ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅଛନ୍ତି? ଉତ୍ତର ଡି ୱାଇ ଚନ୍ଦ୍ରଚୂଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବସ୍ତ୍ର ଉଦ୍ୟୋଗ ଅନୁସନ୍ଧାନ ସଂସ୍ଥାନ କେଉଁଠି ଅବସ୍ଥିତ? ଉତ୍ତର ଅହମ୍ମଦାବାଦ, ଗୁଜରାଟ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗଣିତରେ ବ୍ୟବହୃତ ପାଇର ମୂଲ୍ୟ କେତେ? ଉତ୍ତରଟି ହେଲା 3.14159। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରୋଟ୍ରାକ୍ଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର ଜୋସେଫ ହୁଡାର୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଦ୍ୟୁତ କରେଣ୍ଟ ମାପିବାର ଏକକ କ'ଣ? ଉତ୍ତର ହେଲା ଏମ୍ପିୟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୁନାର ରାସାୟନିକ ସଂକେତ କ'ଣ? ଉତ୍ତର ହେଲା AU। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।